କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଭଦ୍ରାସାହି ଛକ ନିକଟରେ OD04L3719 ନମ୍ବର ବିଶିଷ୍ଟ ଏକ ଟ୍ରକ୍ ଭିତରୁ ଡ୍ରାଇଭରଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଡ୍ରାଇଭର ଜଣକ ହେଉଛନ୍ତି ଦେବଗଡ଼ ଜିଲ୍ଲା ରିଆମଳ ଥାନା ଅନ୍ତର୍ଗତ ଗୋଲବନ୍ଧକ ଗ୍ରାମର 45 ବର୍ଷୀୟ ଜୟାନନ୍ଦ ମାଝୀ ବୋଲି ଜଣାପଡ଼ିଛି। ତେବେ ସୂଚନା ଅନୁଯାୟୀ ଉକ୍ତ ଟ୍ରକ୍ଟି ଗତ 5 ତାରିଖ ଦିନ କୋଇଡ଼ା ଏସାଲ ଖଣିରୁ ମାଲ୍ ଲୋଡ୍ ନେଇ ବିଲେଇପଦା ନିକଟସ୍ଥ ଜିନ୍ଦଲ ପ୍ଲାଣ୍ଟକୁ ଯାଉଥିଲା। ଭଦ୍ରାସାହି ଛକ ପାଖରେ ଡ୍ରାଇଭର ଓ ଗାଡ଼ିର ଦେଖାଶୁଣା କରୁଥିବା ଗୋବିନ୍ଦ ଚନ୍ଦ୍ର ସେଠୀଙ୍କର ଶେଷ କଥାବାର୍ତ୍ତା ହୋଇଥିଲା। ତାପରେ କୌଣସି ଯୋଗାଯୋଗ ନ ହୋଇପାରିବାରୁ ଗୋବିନ୍ଦ ଗାଡ଼ିକୁ ଖୋଜାଖୋଜି କରିବାରୁ ଟ୍ରକ୍ଟିକୁ ଭଦ୍ରାସାହି ପାଖରେ ଦେଖିବାକୁ ପାଇଥିଲେ। ଗାଡ଼ି ପାଖରେ ଯାଇ ଦେଖିଲା ବେଳକୁ ଗାଡ଼ିର ତେଲ ଟାଙ୍କି ଭଙ୍ଗା ଯାଇଥିବା ସହ ଗାଡ଼ିରେ ଡ୍ରାଇଭର ଶ୍ରୀ ମାଝୀଙ୍କର ମୃତ ଶରୀର ଦେଖିବାକୁ ପାଇଥିଲେ। ମୃତ ମାଝୀଙ୍କ ପାଟିରୁ ରକ୍ତ ବାହାରୁଥିବା ବେଳେ ତାଙ୍କ ପାଖରେ ଥିବା ମୋବାଇଲ ଓ ଟଙ୍କା ମଧ୍ୟ ଗାଏବ ଥିବାର ଜଣାପଡ଼ିଥିଲା। ଏଣୁ ସନ୍ଦେହରେ ଶ୍ରୀ ସେଠୀ ବଡ଼ବିଲ ପୋଲିସକୁ ସୂଚନା ଦେଇଥିଲେ। ସୂଚନା ପାଇ ସାଇଣ୍ଟିଫିକ୍ ଟିମ୍ ସହ ବଡ଼ବିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସାଙ୍ଗର ଗାଡ଼ି ଗୋଟେ ଆଜ୍ଞା ଜିନ୍ଦଲ ନେଇକି ଆସିଥିଲେ ପହର ରାତିରେ ଆସିଲା ବେଳୁ ଲୋଡ଼ କରିକି ପହର ରାତି 8 ରାତିରେ ଲାଷ୍ଟ କଣ୍ଟାକ୍ଟ ମୁଁ କରିଥିଲି। ଗାଡ଼ି ଟାୟାର ପଙ୍କ୍ଚର୍ ହେଇଛି, 50 ପାର ହେଉଛି, ଟାୟାର ପଙ୍କ୍ଚର୍ ବନେଇକି ଥିଲା। ତାପରେ ତା ନମ୍ବର ଲଗେଇଲୁ ଲାଗିଲାନି, କାଲି ଦିନ ଯାକ ଲଗେଇଲୁ ସୁଯୋଗ ପ୍ରାୟ ଲାଗିଲାନି। ଆଜି ସକାଳେ ତା ଭାଇ ଫୋନ୍ କଲେ କି ଭାଇ ଦେଖିଲେ ଆମେ ଯାଇଥିଲି ଟିକେ, ଆମେ ସକାଳେ ତ ଗାଡ଼ି ସିଧୁ ଆମ ଡ୍ରାଇଭର ଅବସ୍ଥା ଆମେ ବାର ବାର ଏଇ ରାସ୍ତାରେ ଗାଡ଼ି ଏମିତି ଆପଣଙ୍କର ଥାଉଛି, ଚୋରି ହେଉଛି, ଡକାୟତ ହେଉଛି। କାଲି କାହାକି ଚୋରି ଟାଙ୍କି ତାଡ଼ିଛନ୍ତି, ଚୋରି କରି ଡ୍ରାଇଭରକୁ ମରିଛନ୍ତି, ଡ୍ରାଇଭରକୁ ମରିଛନ୍ତି। କେନ୍ଦୁଝର ଯୋଡ଼ାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍କେଟ୍ ନ୍ୟୁଜ୍, ଓଡ଼ିଶା।